ଭୁଷୁଡ଼ିଲା ରମାଦେବୀ ୟୁନିଭର୍ସିଟିର ପାଚେରୀ। ରୂପାଲି ଛକ ନିକଟ ଭେଣ୍ଡିଙ୍ଗ ଜୋନ୍ ପଛ ପାଚେରୀ ଭୁଷୁଡ଼ିଛି। ସିସିଟିଭିରେ କଏଦ ହୋଇଛି ଏହା ପାଚେରୀ ଭୁଷୁଡ଼ିବାର ଦୃଶ୍ୟ। କିଛି ମାସ ତଳେ ତିଆରି ହୋଇଥିବା ପାଚେରୀ କିପରି ଭୁଷୁଡ଼ି ପଡ଼ିଲା ତାକୁ ନେଇ ଉଠିଛି ପ୍ରଶ୍ନ। ପାଚେରୀ ନିର୍ମାଣରେ ନିମ୍ନମାନର କାମ କରାଯାଇଥିବା ସ୍ଥାନୀୟ କର୍ପୋରେଟର ଅଭିଯୋଗ କରିଛନ୍ତି। ପାଚେରୀ ଭାଙ୍ଗିବା ଘଟଣାରେ ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ କହିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ପାଚେରୀ ପାଖରେ ପାଣି ସକିଂ ହେଉଥିଲା, ଏ ନେଇ ବିଏମ୍ସି ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ନିର୍ମାଣ ସମୟରେ ପାଚେରୀର ବିମ୍ ନଥିଲା କି ପିଲର ନଥିଲା, ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ନିଜେ କୁଳପତି। ଆପଣ ଏ କାମ ବି ଯେଉଁ ଦେଖୁଛନ୍ତି, ଅଢ଼େଇ ମାସରୁ ତିନି ମାସ ଭିତରେ କାମ ହୋଇଛି, ତିନି ମାସ କାମ ନ ପୂରୁନୁ ଏ ପାଚେରୀ ଭାଙ୍ଗୁଛି। ଆଙ୍କର କୈଫତ ବି କେହି ଉପର ଅଫିସର ନାହାନ୍ତି। ଆମେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ ଯେଉଁ ଅଛନ୍ତି, ଯେଉଁମାନେ ତାଙ୍କ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲୁ, ସେମାନେ ଆର ଆନ୍ସରେବୁଲ କେହି ବି ନୁହଁ। ସେମାନେ କେହି କିଛି କହିପାରୁନାହାନ୍ତି। ଅଢ଼େଇ ମାସର ପାଚେରୀ, ପନ୍ଦର ଫୁଟ ପାଚେରୀ କାମ ଏବେ ହେଇଛି। ଆପଣ ଦେଖୁନ ନିଜକୁ ଖରାପ ଲାଗୁଛି ଆଜ୍ଞା, ଏ କାମ ଏଇ ଟାଇପ୍ର କାମ କରୁଛନ୍ତି। ତାପରେ ଇଏ ଗୋଟେ ଲେଡିଜ୍ ହଷ୍ଟେଲ, ଏଇଟା ଆଉ କେଉଁ ପାଚେରୀ ନୁହଁ, ଇଏ ଗୋଟେ ୟୁନିଭର୍ସିଟି, ମାନେ ରମାଦେବୀ ୟୁନିଭର୍ସିଟି। ରାଷ୍ଟ୍ରପତି ଏଇ କଲେଜରୁ ପାଠ ପଢ଼ି ଯାଇଛନ୍ତି, ସେଇ କଲେଜର ଛାତ୍ରୀ। ସେ ଏବେ ଜଷ୍ଟ ଆସିକି ଅଢ଼େଇ ମାସ ତିନି ମାସ ହେବ ସେ ଏଠି ନିଜେ ଆସିକି ଯାଇଥିଲେ, ତାଙ୍କ ଟାଇମ୍ରେ କାମ ହେଇଥିଲା। କେହି ବୁଝୁନାହାନ୍ତି ଆଜ୍ଞା, ଲୋକ ଦିନ ଦୁଇପରେ ଲୁଟିକି ଖାଉଛନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଆଙ୍କୁ ମାନେ ହାୟର ଅଥର କେହି ନାହାନ୍ତି, ଆଉ ଉପର ଅଫିସର କେହି ନାହାନ୍ତି, ଗାଇଡ଼ କରିବାକୁ କେହି ନାହାନ୍ତି। ଯେଇ ଏଠିକି ଆସୁଛି ନା କେହି, ତାଙ୍କର ଏକ୍ଜୁନିୟର କିଏ ଏସ୍ଡିଓ କେହି ଅଛି, ତାଙ୍କର କେହି ନାହାନ୍ତି। ବାହାରୁ କଣ୍ଟ୍ରାକ୍ଟର ଧରିଲେ କାମ କଲେ ଚାଲିଲେ, କିଏ ମଲା ଗଲା, ଏମାନଙ୍କର କିଛି ଲେନଦେନ ନାହିଁ ଏମାନଙ୍କର। ସୁରକ୍ଷିତ ବାତାବରଣ କେମିତି ଆସିଲେ? ଏଇଟା ଗୋଟେ ପାଚେରୀ ଯଦି ଗଳି ପଡ଼ୁଛି, ତାହେଲେ ଏଠି ପିଲା କାଲି ସକାଳେ କିଏ ବସିକି ପାଠ ପଢ଼ୁଥିବ? କାରଣ ସିଏ ତ ତାଙ୍କ ୟୁନିଭର୍ସିଟି ତାଙ୍କର ନା, ସେ ଯେଉଁଠି ଚାହିଁବେ ସେଠି ବସିକି ପାଠ ପଢ଼ିପାରିବେ? ଗାଡ଼ି ନେଇ ଏଇଟା ସେ ବସିକି ପାଠ ପଢ଼ିପାରିବେ? ପୁଣି ବ୍ଲାଇଣ୍ଡ ଛୁଆ ରହୁଛନ୍ତି, ଏତେ ଆମର 150 ଉପରେ ବ୍ଲାଇଣ୍ଡ ଛୁଆ ରହୁଛନ୍ତି, ଭାବିଲେ ପୋଲିସ ଆସୁଛି କ'ଣ କେଡ଼େ ବଡ଼ ପାପ କରୁଛି? ନାଇଁ ଆଜ୍ଞା, କାହାର କିଛି ହେଇନି, ଖାଲି ପାଚେରୀ ଭୁଷୁଳୁଛି। ଆମେ ଶୋଇଥିଲୁ ସବୁ, ପାଚେରୀ ଭୁଷୁଳୁଛି ଆଜ୍ଞା। ଭୟ ଲାଗୁଥିଲା ତ ନିଶ୍ଚିନ୍ତ, ଏପଟକୁ ପଡ଼ିଥିଲା ତ ଆମେ ଦୋକାନ ଭିତରେ ଶୋଇଥିଲୁ, ଜୀବନଟି ଚାଲିଯାଇଥାନ୍ତା ଆମର। ପୁରୁଣା ପାଚେରୀ ଯେଉଁ ଆଗରୁ ପାଚେରୀ ଥିଲା, ସେଇ ପାଚେରୀ ଉପରେ କାମ କରିଦେଇଛନ୍ତି।